ନମସ୍କାର। ମୁଁ ଶ୍ରୀ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ, ତାଳପଦା, ରେମୁଣା, ବାଲେଶ୍ୱର। ଆଜି ମୁଁ କାହିଁକି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ମୋ ଗ୍ରାମ ପଞ୍ଚାୟତରେ ସୁନ୍ଦର ଭାବରେ ଗୋଟେ ସି ବିଚ୍ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ତାଳପଦା ସି ବିଚ୍। ଏହି ତାଳପଦା ସି ବିଚ୍ରେ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ କନଜରଭେସନ୍ ବା ଲୁଣିଆ ଗଛ ସୃଷ୍ଟି କରାଯାଇଛି। ତା ଆପଣମାନେ ଯେତେବେଳେ ଆପଣମାନେ ତାଳପଦା ସି ବିଚ୍କୁ ପଶିବେ, ବାଁ ସାଇଡ଼୍ରେ ଆମର ବନି ଗଛ, ହେନ୍ତାଳ ଗଛ, ବିଭିନ୍ନ ପ୍ରକାର ଲୁଣିଆ ଗଛ ଲଗାଯାଇଛି। ଆପଣମାନେ ଏଇ ସି ବିଚ୍କି ଆସନ୍ତୁ ଏବଂ ଆମର ଏଇ ସି ବିଚ୍କୁ ମୁଁ ଡେଭଲପ୍ କରିବା ପାଇଁ ଯଥା ସମ୍ଭବ ଏଠି ମୁଁ ଗୋଟେ ସ୍କଲ୍ପଚର୍ ଦେଇଛି ଏବଂ ଟିଏଲ୍ ବ୍ୟବସ୍ଥା କରିଛି ଏବଂ ଆଗକୁ ମଧ୍ୟ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଅଳିଆ ଆବର୍ଜନା ପାଇଁ ମୁଁ ଏଠି ସର୍କିଟ୍ର ବ୍ୟବସ୍ଥା କରିଛି। ଆଗାମୀ ଆଗାମୀ ଦିନ ମଧ୍ୟରେ ଏ କାର୍ଯ୍ୟ ପାଖାପାଖି 2-3 ମାସ ଭିତରେ ଏ କାର୍ଯ୍ୟ ସରିବ। ମୁଁ ସମସ୍ତ ଟୁରିଜିମମାନଙ୍କୁ ନିବେଦନ, ମୋ ପଞ୍ଚାୟତରେ ଥିବା ତାଳପଦା ସି ବିଚ୍କୁ ଆସନ୍ତୁ, ମନ ମନ ଭରି ଉପଭୋଗ କରନ୍ତୁ। ଏଠି ସମ୍ପୂର୍ଣ୍ଣ ଭାବରେ ନ୍ୟାଚୁରାଲ ଜିନିଷ ପାଇବେ। ରକ୍ତ ନୀଳ କଙ୍କଡ଼ା ପାଇବେ, ବନି ଗଛର ଲାଭ ପାଇବେ, ସମୁଦ୍ରର କୁଳୁ କୁଳୁ ଶବ୍ଦରେ ଆପଣ ଝୁମିଯିବେ। ଆପଣମାନେ ଏଇ ସମୁଦ୍ର କୂଳକୁ ଆସନ୍ତୁ ଆଉ ଏ ସମୁଦ୍ର କୂଳର ନିଜର ନ୍ୟାଚୁରାଲ ଜିନିଷ ଏବଂ ଆପଣମାନେ ଉପଭୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ନିଶ୍ଚିତ ମୋ ପଞ୍ଚାୟତକୁ ଆସନ୍ତୁ ଏବଂ ଗୋବିନ୍ଦ ଭାଇ, ପ୍ରିୟ ବିଧାୟକ ରେମୁଣାର ଗୋବିନ୍ଦ ଭାଇ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ମାନ୍ୟବର ସାଂସଦ ପ୍ରତାପଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ତାଳପଦା ସି ବିଚ୍କୁ ସି ବିଚ୍ ଟୁରିଜିମ୍ ହିସାବରେ ଘୋଷଣା କରିବାକୁ ମୁଁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି, ଆପଣ ମୋ ପଞ୍ଚାୟତକୁ ଆସି ଦେଖନ୍ତୁ। ଏ ତାଳପଦା ସି ବିଚ୍ ସାରା ବିଶ୍ୱରେ ଏକ ହେବ ବୋଲି ଭାବୁଛି। ଆପଣ ଏଇ ସି ବିଚ୍କୁ ଟୁରିଜିମ୍ ଭାବରେ ଘୋଷଣା କଲେ ନିଶ୍ଚିତ ଭାବରେ ମୋ ପଞ୍ଚାୟତରେ ଏ ଟୁରିଜିମ୍ ସେକ୍ଟରଟା ବା ଟୁରିଜିମ୍ କରିଡରଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଏରିଆର ଡେଭଲପ୍ କରିବ। ଏ ଲୋକମାନଙ୍କ ସାରା ବିଶ୍ୱ ଲୋକରୁ ମଧ୍ୟ ଏଠିକି ଆସିବେ। ଏଠି ମଧ୍ୟ ନ୍ୟାଚୁରାଲ ଜିନିଷ ପାଇବେ। ଏଠି ବହୁତ ଲୋକ ଡେଲି ଆସନ୍ତି ଏବଂ ଡେଲି ଉପଭୋଗ କରନ୍ତି। ଆପଣମାନଙ୍କର ଏଠି ମଧ୍ୟ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ମ୍ୟାଙ୍ଗ୍ରୋଭ୍ ଗଛ, ଲୁଣିଆ ସମୁଦ୍ର ବନି ଗଛ, ହେନ୍ତାଳ ଗଛ, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଏଠୁ ମଧ୍ୟ ୟୁଏନ୍ରୁ ମଧ୍ୟ ସଦସ୍ୟ ଆସନ୍ତି, ଦେଖିଛନ୍ତି। ଆଉ ବିଶେଷ କରି ଯେଉଁମାନେ ସାଇନ୍ସ ପାଠ ପଢ଼ୁଛନ୍ତି, ବୋଟାନିକାଲ, ଆପଣମାନେ ଦେଖିବେ, ସେମାନେ ଆସିବେ, ଦେଖିବେ, ଉପଭୋଗ କରିବେ। ବିଭିନ୍ନ ପ୍ରକାର ଗଛ ଲଗାଯାଇଛି ଏବଂ ସେଠି ବିଭିନ୍ନ ପ୍ରକାର ଜୀବ ମଧ୍ୟ ପାଇବେ, କଙ୍କଡ଼ା ମଧ୍ୟ ପାଇବେ। ଏଠି ଯେତେ ପ୍ରକାର ଗଛ ଲାଗିବ, ସେତେ ପ୍ରକାର ଜୀବ ମଧ୍ୟ ଆସିବେ ଏବଂ ଚଢ଼େଇମାନେ ବି ଆସିବେ। ନିଶ୍ଚିତ ଭାବରେ ମୁଁ ଯେତିକି ପାରିଛି କରିଛି ବର୍ତ୍ତମାନ ସୁଦ୍ଧା। ଆଉ ଯଦି କିଛି ରହିଯାଇଛି ମୋ ଦ୍ୱାରା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣ କଲେ ତାଳପଦା ସି ବିଚ୍ ସୁନ୍ଦରତା ବଢ଼ିବ। ଏବଂ ଆପଣମାନଙ୍କର କମେଣ୍ଟକୁ ମୁଁ କମେଣ୍ଟ ବକ୍ସରେ ମତାମତକୁ ମୁଁ ଅପେକ୍ଷାରେ ରହିଲି। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ତାଳପଦା।